ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି, ପି ଏମ୍ କିଷାନ ଯୋଜନାରେ କେବେ 11th instalment ବା 11ତମ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ତିନୋଟି କିସ୍ତି କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ଦିଅନ୍ତି। ପ୍ରଥମ କିସ୍ତି ଏପ୍ରିଲ, ମେ, ଜୁନ୍, ଜୁଲାଇ ଏବଂ ତା ପରବର୍ତ୍ତୀ କିସ୍ତି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଶେଷ କିସ୍ତି ବା ତୃତୀୟ କିସ୍ତି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏହି ଭଳି ଭାବରେ ବର୍ଷକୁ ତିନୋଟି କିସ୍ତି ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପି ଏମ୍ କିଷାନ ଯୋଜନା ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ 10 ଗୋଟି କିସ୍ତି କେନ୍ଦ୍ର ସରକାର ଦେଇସାରିଛନ୍ତି। ଏବେ 11ତମ କିସ୍ତି ଦେବାକୁ ଯାଉଛନ୍ତି ବା 2022-23 ଆର୍ଥିକ ବର୍ଷ ପାଇଁ ଏହା ହେବ ପ୍ରଥମ କିସ୍ତି। ଯାହା ସୂଚନା ଆସିଛି, ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ 11ତମ କିସ୍ତି ବା 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଇ କେୱାଇସି ଅପଡ଼େଟ୍ କରିନାହାନ୍ତି, ତେବେ ଅତି ଶୀଘ୍ର ଯାଇ ମାର୍ଚ୍ଚ 31 ପୂର୍ବରୁ ଆପଣ ଇ କେୱାଇସି ଅପଡ଼େଟ୍ କରିନେବେ ଜନସେବା କେନ୍ଦ୍ରରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇ କେୱାଇସି ସାଇଟ୍ଟି ଆସନ୍ତା ମାର୍ଚ୍ଚ 31 ତାରିଖ ପରେ ବନ୍ଦ ହୋଇଯିବ। ତେଣୁ ଆଜି ହିଁ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି ଅପଡ଼େଟ୍ କରିନିଅନ୍ତୁ। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଆପଣ ନିଶ୍ଚିତ ଭାବେ 11ତମ କିସ୍ତି ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।